ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, କବିସୂର୍ଯ୍ୟନଗର ଫ୍ରାଞ୍ଚାଇଜି ବ୍ରାଞ୍ଚ ଆଜିକି 5 ବର୍ଷ କି 10 ବର୍ଷ ହେଲା କାମ କରୁଥିଲା। ଏଇଠିକା ଏରିଆର ଜନସାଧାରଣଙ୍କର ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କାର ଜମା ଡିପୋଜିଟ୍ ହେଇ ମ୍ୟାଚୁରିଟି ହେଇଗଲାଣି ବର୍ଷ ବର୍ଷ ଧରି। ଆଜି ପର୍ଯ୍ୟନ୍ତ କାହାରିକୁ ଟଙ୍କାଟେ ମିଳିବାକୁ ନାହିଁ। ଏବେ ସେ ଫ୍ରାଞ୍ଚାଇଜିକି ନେଇକି ପୁରୁଷୋତ୍ତମପୁର ବ୍ରାଞ୍ଚରେ ମିଶାଇବାର ଅଲରେଡ଼ି ନୋଟିଫିକେସନ୍ ତାଙ୍କେ ଦେଇସାରିଲେଣି। ଆ ପର ମୁହୂର୍ତ୍ତରେ ପୁରୁଷୋତ୍ତମ ବ୍ରାଞ୍ଚକୁ ଉଠେଇ ନେଇକି ଆସିକାରେ ମିଶାଇବାର ମଧ୍ୟ ତାଙ୍କ ପ୍ରସ୍ତୁତି ସରିଲାଣି। ତେଣୁ ଏଇ ମ୍ୟାଟର୍ ଉପରେ ଆମେ ରାଜ୍ୟ ସରକାରଙ୍କୁ ଗତ 3 ତାରିଖ ଦିନ ଆମେ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ କରି ବିଧାନସଭା ଘେରାଉ କରିଥିଲୁ। ମୁଖ୍ୟମନ୍ତ୍ରୀକି ଆଉ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଆମେ ନୋଟିସ୍ ଆଣିକି ଦାୟୀପତ୍ର ଦେଇଛୁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ସାହାରା ଇଣ୍ଡିଆର ପ୍ରତି ବ୍ରାଞ୍ଚର ଯାହାର ଯାହା ପେମେଣ୍ଟ ଦେଇନାହାନ୍ତି, କୌଣସି ଫ୍ରାଞ୍ଚାଇଜି, କୌଣସି ବ୍ରାଞ୍ଚ, କୌଣସି ସେକ୍ଟର, କୌଣସି ରିଜର୍ଭ ଅଫିସ୍ ବନ୍ଦ କରିବାକୁ ଆମେ ଦେବୁନି। ତେଣୁ ଯଦି ବନ୍ଦ କରିବାକୁ ଜବରଦସ୍ତି ଚାହିଁବ, ଯଦି ରାଜ୍ୟ ପ୍ରଶାସନ ତାକୁ ରାଜ୍ୟ ସରକାର ଯଦି ନ ଜୁଣିବେ, ଆମେ ବୃହତ୍ତର ଆନ୍ଦୋଳନ କରିବା ପାଇଁ ଏକତାବଦ୍ଧ ହେଇ ଚାଲୁଛୁ। ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ଆଜିର କାର୍ଯ୍ୟକ୍ରମ, କବିସୂର୍ଯ୍ୟଙ୍କର ଫ୍ରାଞ୍ଚାଇଜ୍ ବ୍ରାଞ୍ଚକୁ ଏଇଠୁ ପେମେଣ୍ଟ ନ ସରିବା ପର୍ଯ୍ୟନ୍ତ ଏଇଠୁ କୌଣସି ଆଡ଼େ ସ୍ଥାନାନ୍ତରିତ କରିବାକୁ ନ ଦିଆଯାଉ। ଯେଉଁ ବିବୃତ୍ତି ଦେଇଛନ୍ତି, ସେଇଟାକୁ ଆଉ ପ୍ରତ୍ୟାହାର କରି କମ୍ପାନୀ ନେଉ। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟ ନଗର ତରଫରୁ ତାଙ୍କ sector manager, regional manager, zonal chief, ଜିଲ୍ଲା ଥାନା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା କଲେକ୍ଟର ସମସ୍ତଙ୍କୁ ନୋଟିସ୍ ଦେଇଛନ୍ତି। ଏହି ସମସ୍ତେ ଜିଲ୍ଲା ପ୍ରଶାସନ ଏହାପରେ ତ୍ୱରାନ୍ୱିତ ଭାବରେ ବା ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମର ଦାବି। ଆଜି ପର୍ଯ୍ୟନ୍ତ ଲୋକଙ୍କୁ କାହିଁକି ପଇସା ମିଳିପାରିଲାନି? କ'ଣ ରହିଛି କାରଣ? ମୁଖ୍ୟ ଜିନିଷ ହେଉଛି, ସାହାରା ଇଣ୍ଡିଆ ଖାଲି ନେଉଛି କିନ୍ତୁ ଦେବାର ପ୍ରତିଶ୍ରୁତି ରହୁନି। ସିଏ ଖାଲି କିଛି ଗଣ୍ୟମାନ୍ୟ ପ୍ରଭାବଶାଳୀ ଲୋକଙ୍କୁ ପଇସା ଦେଉଛି। ଯେଉଁମାନେ ସାହାରା ଇଣ୍ଡିଆର ମୁଖ୍ୟ ପଦବୀ ରହିଛନ୍ତି, ସେମାନେ ତାଙ୍କର ନିଜର ଭାଇ ବନ୍ଧୁର ପେମେଣ୍ଟ କାଢ଼ିବାରେ ବ୍ୟସ୍ତ ଅଛି। କିନ୍ତୁ ନିରୀହ ପେଟ କାଟିକି ଯିଏ ଯାହାର ପୁଅ ବାହାଘର ପାଇଁ, ଯିଏ ଯାହାର ଘର କରିବା ପାଇଁ କି କାହା ପିଲାର ପାଠ ପଢ଼ିବା ପାଇଁ। ଚିଟଫଣ୍ଡ ଟଙ୍କାକୁ ରାଜ୍ୟ ସରକାର ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 7 ବର୍ଷ ବିତିଗଲା, ମିଳିଲାନି। ଏନେଇ କ'ଣ କହିବେ ରାଜ୍ୟ ସରକାର? ଚିଟି ଫଣ୍ଡକୁ ସରକାର ଯେମିତି ବନ୍ଦ କରିଦେଲେ, ରାତିରେ ରାତି ବନ୍ଦ କଲେ, ଆଜି ପର୍ଯ୍ୟନ୍ତ ଚିଟି ଫଣ୍ଡର ଥିବା ଜମି, ଘର ଦ୍ୱାର, ଆକାଉଣ୍ଟ ସବୁ ସିଜ୍ କରି ରଖିଲେ। ଆଜି ପର୍ଯ୍ୟନ୍ତ କର୍ପସ୍ ଫାଣ୍ଡ କଲେ, କାହାକୁ ଟଙ୍କାଟେ ମିଳିଲାନି। ଆଜି ସାହାରା ଇଣ୍ଡିଆ ମାର୍କେଟରେ ଅଛି, ଆଜି ମାର୍କେଟରୁ ପଇସା ନେଉଛି। ତଥାପି ସାହାରା ଇଣ୍ଡିଆକୁ ପେମେଣ୍ଟ କରିବା ପାଇଁ ସରକାର ବାଧ୍ୟ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ଯେ କୌଣସି ବ୍ରାଞ୍ଚ ବନ୍ଦ ନ କରି ଆଗ ପେମେଣ୍ଟର ସରକାର ଗୁରୁତ୍ୱ ଦେଇ ତାକୁ ଦାବି, ଆମ ଦାବିକୁ ଗ୍ରହଣ କରନ୍ତୁ।